କଟକ ଚୌଦ୍ୱାର ଜେଲ୍ ପାଲଟିଲା ମଣ୍ଡପ, ଆଉ ଅଭିଯୁକ୍ତଙ୍କ ସହ ପଡ଼ିଲା ଅଭିଯୋଗକାରିଣୀଙ୍କ ହାତଗଣ୍ଠି। ମଥାରେ ସିନ୍ଦୁର ଦେଇ ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରେମୀ ଯୁଗଳ। କଟକ ନିଶ୍ଚିନ୍ତ କୋଇଲିର ଚିନ୍ମୟୀଙ୍କ ସହ ସାଲେପୁରର ଅଂଶୁମାନ ମଲ୍ଲିକଙ୍କ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଅନେକ ଦିନର ସମ୍ପର୍କ ପରେ ଅନ୍ୟତ୍ର ବିବାହ କରିବାକୁ ଯୋଜନା କରିଥିଲେ ଅଂଶୁମାନ। ଏହା ଜାଣିପାରି ନିଶ୍ଚିନ୍ତ କୋଇଲି ଥାନାର ଦ୍ୱାରସ୍ଥ ହୋଇଥିଲେ ଚିନ୍ମୟୀ। ଘଟଣାରେ ଅଂଶୁମାନଙ୍କୁ ଗିରଫ କରିଥିଲା ପୋଲିସ, ପରେ ନିଜର କର୍ମ ପାଇଁ ଅନୁତାପ କରିବା ସହ ଚିନ୍ମୟୀଙ୍କୁ ବିବାହ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ ଅଂଶୁମାନ। ଏନେଇ ପରିବାର ଲୋକ ଓ ଜେଲ୍ର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ଗୁରୁବାର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜେଲ୍ କର୍ତ୍ତୃପକ୍ଷ ଓ ଦୁଇ ପରିବାର ଲୋକଙ୍କ ଉପସ୍ଥିତିରେ ଉଭୟଙ୍କ ହାତଗଣ୍ଠି ପଡ଼ିଛି। ସେ ମୋତେ କରି ଛାଡ଼ି ଦେଇଥିଲେ, ସେଥିପାଇଁ ଘର ଲୋକ ତାକୁ ଜେଲ୍ରେ ପୁରେଇଥିଲେ, ସେଥିପାଇଁ ସେ ବାହା ପାଇଁ ଏବେ ରାଜି ହେଲା, ସେଥିପାଇଁ ଜେଲ୍ରେ ବାହାଘର ହେଲା। ଏଇଟା ଆମର ମାନ୍ୟବର ଅଦାଲତ ଏଡିଜେ ପୋକ୍ସୋ କୋର୍ଟର ଆମର ଅନୁମତି ମିଳିଥିଲା, ଏବଂ ଡିଜି ସାର୍ ସୁଧାଂଶୁ ଆମର ଡିଜି ସାର୍ ବି ପରମିସନ୍ ଦେଇଥିଲେ। ପରମିସନ୍ ଦେଲା ପରେ ଆମେ ଆଜି ଜେଲ୍ ଭିତରେ ଆମର କନଫରେନ୍ସ ହଲ୍ରେ ଆମର ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ ଅଂଶୁମାନ ମଲ୍ଲିକ ଏବଂ ଆମ ଯେଉଁ ତା ଯେଉଁ ଝିଅ ଯେଉଁ ଅଛନ୍ତି ତାଙ୍କ ସହିତ ଆଜି ଆମର ଜେଲ୍ ଭିତରେ ଏ ମ୍ୟାରେଜ୍ ସେରିମୋନିଟା ଅର୍ଗାନାଇଜ୍ କରାହେଲା। ସେହିପରି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ସମ୍ମୁଖରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ପ୍ରେମୀ ଯୁଗଳ। ନିଜର ପ୍ରେମିକାକୁ ଫୁଲମାଳ ପିନ୍ଧାଇ ସ୍ତ୍ରୀ ରୂପେ ଗ୍ରହଣ କରିଛନ୍ତି ପ୍ରେମିକ। ଭୁବନେଶ୍ୱରରେ ଏକାଠି କାମ କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ହେଲେ ପୁଅ ଘରେ ଅନ୍ୟତ୍ର ବିବାହ କରିବାକୁ ବାଧ୍ୟ କରୁଥିଲେ। ଏହା ଜାଣି ଗାଁ ଲୋକଙ୍କ ସହଯୋଗ ଲୋଡ଼ିଥିଲେ ପ୍ରେମିକା। ପରେ ଓକିଲଙ୍କ ମଧ୍ୟସ୍ଥତାରେ ଥାନା ଆଗରେ ହୋଇଥିଲା ଉଭୟଙ୍କ ବିବାହ। ଛାଡ଼ ବହୁତ ହି ସାରା ଇସ୍ୟୁ ହେଲା, ଚାରିଆଡ଼େ ଭାଇରାଲ ହେଲା, ଦେନ୍ ମୁଁ ସେଥିପାଇଁ ଘରୁ ବାହାରି ପଡ଼ିଥିଲି। ନିଜେ ନିଜେ ମାଇଣ୍ଡ କ୍ରିଏଟ୍ କଲି କି ଜିନିଷଟା ଯେମିତି ସଲ୍ଭ ହେବ ସେଇଭଳିଆ ଭାବରେ ମାଜି, ସେସବୁ କିଛି ନାହିଁ, ସେଇଟା ଅଲଗା କଥା ଥିଲା। ଘର ଲୋକ କ'ଣ କରିଥିଲେ କ'ଣ ନାହିଁ ସେଇଟା ମୁଁ କହିବିନି, ବଟ୍ ମୁଁ ଯାହାକୁ ଭଲ ପାଇଥିଲି ମୁଁ ତାଙ୍କ ପାଇଁ ଆଜି ତାଙ୍କ ପାଖରେ ଆସିକି ଠିଆ ହେଇଥିଲି। ଆଜି ସବୁ କିଛି ସମାଧାନ ହେଇଯାଇଛି, ସେ ପିଲା ମୋ ପାଖରେ ଏବେ ଅଛନ୍ତି, ଆମେ ଦୁଇ ଜଣ ଏବେ ଯାଉଛୁ ନୋଟାରୀରେ ମ୍ୟାରେଜ୍ କରିବୁ, ତାପରେ ମନ୍ଦିରରେ ବିବାହ କରିବୁ, ତାପରେ ରେଷ୍ଟ ମ୍ୟାରେଜ୍ ଆମେ କରିବୁ। ଆମ ଭିତରେ ଯାହା ବି ବିବାଦ ହେଇଥିଲା ଆଜି ସବୁ ତାର ସମାଧାନ ହେଇଯାଇଛି। ଆପଣ ସୋସିଆଲ ମିଡ଼ିଆରେ ବିଭିନ୍ନ ଖବର ପାଇଲେ ଯେ ଏଇଭଳିଆ ଗୋଟେ ଘଟଣା ଘଟିଛି ଆମ ରାମଚନ୍ଦ୍ର ପୋଲିସ ଷ୍ଟେସନରେ, ମୋ ନଜର ବି ଥିଲା ଏ ସମୟରେ। ତାପରେ ଯେହେତୁ ମୁଁ ଲୋକାଲ ଲୋକ, ମୋତେ ସେ ପିଲାଟି ଯୋଗସୂତ୍ର କଲା ତାର ମାନେ ପ୍ରୋଟେକ୍ସନ ପାଇଁ, ଯେ ମୋତେ କେମିତି ଆପଣ ନିରାପଦ ଦିଆଯାଉ, ମୁଁ ଯେହେତୁ ମ୍ୟାଚୁଅର୍ଡ଼, ମୁଁ ବିବାହ କରିବା ପାଇଁ ଚାହୁଁଛି, ମୋର ଲଭ୍ ମ୍ୟାରେଜ୍ ଚାହୁଁଛି। ମୁଁ ତାଙ୍କୁ ତାଙ୍କ ସହଯୋଗ କଲି, ତାପରେ ତାଙ୍କୁ ଆସି ତାଙ୍କ ଥାନାରେ ତାଙ୍କୁ ପ୍ରଡ୍ୟୁସ୍ କଲି, କହିଲେ ତାଙ୍କ ଉଭୟ ପକ୍ଷ ସହମତି ଭିତରେ ତାଙ୍କ ସହମତି କରାଗଲା। ଦୀର୍ଘ ଦିନର ପ୍ରେମ ପରେ ଆଜି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦୁଇ ପ୍ରେମୀ ଯୁଗଳ। କଟକ ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁ ଓ କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।